ଉପାନ୍ତକୁ ଅପହଞ୍ଚ ସ୍ୱାସ୍ଥ୍ୟ ସେବା ବ୍ୟାପୁଛି କିଡ୍ନି ରୋଗ ଛଅ ମାସରେ ଗଲାଣି ବାର ଜୀବନ ଏବେ ବି ପନ୍ଦରରୁ ଅଧିକ ଆକ୍ରାନ୍ତ ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ବଲଧା ଗାଁରେ କିଡ୍ନି ରୋଗ ଆତଙ୍କ ଦିନକୁ ଦିନ ବଢ଼ୁଛି ରୋଗୀଙ୍କ ସଂଖ୍ୟା ବିଛଣାରେ ପଡ଼ିରହି ଦିନରାତି ମୃତ୍ୟୁ ସହ ଚାଲିଛି ସଂଗ୍ରାମ ଛଅ ମାସ ଭିତରେ ଏବେ ସୁଦ୍ଧା କିଡ୍ନି ରୋଗ ବାର ଜଣଙ୍କ ଜୀବନ ନେଇଥିବା ବେଳେ ପନ୍ଦରରୁ ଅଧିକ ରୋଗୀ ଆକ୍ରାନ୍ତ ଅଛନ୍ତି ଏହି ଗାଁ ନୂଆପଡ଼ା ଜିଲ୍ଲା ସୀମାନ୍ତର ଉପାନ୍ତ ଇଲାକାରେ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗର ପଡ଼ୁନି ନଜର କିଡ୍ନିରେ ବେଶୀ ପରିଶ୍ରାମ ହେଇକରି କେତେ ଲୋକ ମରିଗଲେ ନା କେତେ ଲୋକ ରହିଛୁ କିଡ୍ନି ଲାଗି ଆଜି ସାତ ଆଠ ବର୍ଷ ହେଲା ସେଥିଲାଗି ଆମେ ଯାଉଛୁ ହସ୍ପିଟାଲ ଯାଉଛୁ ଚେକ୍ କରୁଛୁ ଲାଗୁ ଧାଗ କରିକରି ଯାଉଛୁ ଆଣୁଛୁ ଖାଉଛୁ ଏନ୍ତା କରୁଛୁ ଆର୍ କାଁ କର୍ମା ସରକାରରୁ କିଛି ମଦତ ନାଇଁ ମିଲ୍ବାର କି ସହଯୋଗ ନାଇଁ ମିଲ୍ବାର ଆଜ୍ଞା କିଛି ନାଇଁ କର୍ବା ମୋର ପୁଅ ବି କିଡ୍ନି ଫେଲନ ଖରାପ ହେଇଗଲା ମୋର ପତି ବି କିଡ୍ନି ଫେଲନ ଖରାପ ହେଇଗଲେ ମୋତେ ପୁଷ୍ବାର ଲୋକ ନାଇଁ ଏମିତି କରିବି ଚଲୁଛୁ ଦୁଃଖ ଭୁତି କରି କରି ପିଲା ରୋଷ ଖାଉଛୁ ମାସକେ ଥରେ ଗଲେ ଦୁଇ ହଜାର ଟଙ୍କା ସରୁଛେ ମୋତେ କେଁ ସୁବିଧା ଗୋଟେ ବି ମିଲୁ ଏଇଟା କିଡ୍ନି ଫେଲନ ହେଉଛେ ପେନ୍ ଖରାପ ଅଛେ ଡାକ୍ତର ଗୋଟେ ପଠାଲେ ଚିକିତ୍ସା କଲେ ଭଲ ହେତା ନଳ ନୁଲା ଚାରି ପାଞ୍ଚ ବର୍ଷରୁ କିଡ୍ନି ରୋଗରେ ବେଶୀ ଲୋକ ମରି ବି ଗଲେ ନା ଆଉ ବେଶୀ ଆକ୍ରାନ୍ତ ହେଇଛନ୍ ଆଉ ଆମର ଇନ ପାଣିରେ ଲାଗି ଏକା ପ୍ରୋବ୍ଲେମ୍ ହେଉଛି ବୋଲିକରି ଆମେ ଅନୁମାନ କରୁଛୁ ଆଉ ଆମର ଗାଁ ମଝିର ବୋରିଂ ମାନକେ ବି ଛଅଶହରୁ ଅଧିକ TDS ରହୁଛେ ସ୍କୁଲ ପାଖର ବୋରିଂ ବି ଆଠଶହ TDSରୁ ଅଧିକ ରହୁଛେ ଆଉ ସରକାର ତରଫରୁ ଆମକେ ଯଦି ପାଣିର ଯଦି ସବୁ ଭଲ ବ୍ୟବସ୍ଥା କରିଦେଲେ ଲୋକ ଉପକୃତ ହେତେ ଏହି ରୋଗୀମାନେ ଗରିବ ପରିବାରର ହୋଇଥିବାରୁ ଚିକିତ୍ସା ଖର୍ଚ୍ଚ ଉଠାଇବା କଷ୍ଟକର ହୋଇପଡ଼ୁଛି ଫଳରେ ଭାଗ୍ୟକୁ ଆଦରି ଅନେକ ପଡ଼ି ରହିଛନ୍ତି ଗାଁରେ ଥିବା ନଳକୂପ ଗୁଡ଼ିକରୁ ଫ୍ଲୋରାଇଡ୍ ମିଶା ପାଣି ବାହାରୁଛି ଏହି ଦୂଷିତ ପାଣି ପିଇ କିଡ୍ନି ରୋଗ ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି ଗାଁରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବା ସହ ମେଗା ଜଳ ପ୍ରୋଜେକ୍ଟ କରିବା ପାଇଁ ଦାବି ହୋଇଛି ସେପଟେ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ବିଶ୍ୱନାଥ ଖୁଣ୍ଟିଆ କହିଛନ୍ତି ଚିକିତ୍ସା ପାଇଁ ଏକ ଟିମ୍ ବଲଧାକୁ ପଠାଯିବ ଓ ଆବଶ୍ୟକ ପଦକ୍ଷେପ ନିଆଯିବ ସରକାର ତରଫରୁ କିଛି ତ ସୁବିଧା ମିଳିବାର ଆଜ୍ଞା ସେଥିର୍ଲାଗି ମୁଁ ସରକାରକୁ ନିବେଦନ କରିବି ଆପଣଙ୍କ ସ୍ୱାସ୍ଥ୍ୟ ବିଭାଗକୁ ନିବେଦନ କରିମି ଏହି ଗ୍ରାମ ପଞ୍ଚାୟତରେ ପ୍ରାଇମେରୀ ଗୋଟେ ହସ୍ପିଟାଲ ହଉ NM ସେଣ୍ଟର ହଉ ସରକାରକୁ ନିବେଦନ କରିବି ହେଲ୍ଥ ସ୍ୱାସ୍ଥ୍ୟ ବିଭାଗକୁ ନିବେଦନ କରିବି RWSS ପାନୀୟ ଜଳ ବିଭାଗକୁ ଅନୁରୋଧ କରିବି ଏହି ଗାଁରେ ଏହି ବଲଧା ଗ୍ରାମ ପଞ୍ଚାୟତରେ ମେଘା ପ୍ରୋଜେକ୍ଟ ହେବାର ନିଶ୍ଚିତ କଥା ହେଲେ ସରକାରଙ୍କ ପାଖରେ ଆମେ ଚିର ଉପକୃତ ହେବୁ ଗୋଟେ MHU ଟିମ୍ ଆଉ MST2 ସେ ଗାଁକୁ ସେ ଯିବେ ୱିଥ୍ ଲିଷ୍ଟ ତାଙ୍କୁ ଦିଆହେଇଛି ଆଉ ସେଠିକା ଯାଇ କେତେ ଲୋକ କ'ଣ ଆକ୍ରାନ୍ତ ଅଛନ୍ତି ତାଙ୍କର ବି ଇନଭେଷ୍ଟିଗେସନ୍ କରିବେ କିଛି ଟେଷ୍ଟ ଫେଷ୍ଟ କରିବେ ଆଉ ବିଡ଼ିଓ ସାର୍ଙ୍କୁ ମୁଁ ଏ ବିଷୟରେ କହିଛି ଏଟଲିଷ୍ଟ ପାଣି ଟେଷ୍ଟ ଲାଗି ସେ ୱାଟର ଡିପାର୍ଟମେଣ୍ଟ କିଛି ଇନଫର୍ମେସନ୍ ଦେବେ ସେ ଆସି ପାଣି ଟିକେ କ୍ଲୋରିନ୍ କି ନହେଲେ ତାଙ୍କର ଯାହା ବି ସେ ପାଣି ବିଷୟରେ କିଛି ଅଛି କ'ଣ ଟେଷ୍ଟ ଟିକେ କରିବେ ଆଉ ଯଦି ବେଶୀ କିଛି ଆକ୍ରାନ୍ତ ଥିବ ତାହେଲେ ଆମେ ଡିଷ୍ଟ୍ରିକ୍ଟ ରେଫର୍ କରିବୁ ଆଉ ଯଦି ଆମ CS ଲେବୁଲ୍ ଯାହା ଯାହା ହେଇ ମାନେ ପଦକ୍ଷେପ ନେଇ ହେବ ଏଇଟା ବି ଆମେ ଚେଷ୍ଟା କରୁଛୁ ଆଜି ଉତ୍ତମ ସ୍ୱାସ୍ଥ୍ୟ ସେବାର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର ହେଲେ ବଲଧାରେ କିଡ୍ନି ରୋଗର ସ୍ଥିତି ଏତେ ଖରାପ ଥିବା ପରେ ବି ଆଜି ଯାଏ ନଜର ପଡ଼ିଲା ନାହିଁ ଗରିବ ଅସହାୟ ଲୋକ ବିନା ଚିକିତ୍ସାରେ ବିଛଣାରେ ଆଖି ବୁଝୁଛନ୍ତି ବଲାଙ୍ଗୀର କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍